ଆଜି ସନ୍ଧ୍ୟା ପାଞ୍ଚଟାରେ। ପରିବେଶ ପୁରା ମାନେ ଗୋବିନ୍ଦମୟ ହେଇଗଲା, ମାନେ କାନର କ'ଣ ନ ଶୁଣିଲେ ଆଜି। ଆଜ୍ଞା, ଗୋବିନ୍ଦଙ୍କ ନାମ ଶୁଣିକି କାନ ପବିତ୍ର ହେଇଗଲା। ମା ଶିବଙ୍କ ଜଟାରୁ ଝରୁଛି ଗଙ୍ଗାଲ, ହସୁଛି ତିତିଆ ଚହ୍ନ। ଶିବଙ୍କ ଜଟାରୁ ଝରୁଛି ଗଙ୍ଗାଲ, ହସୁଛି ତିତିଆ ଚହ୍ନ। ଡେଭଲପମେଣ୍ଟ ତ ଦେଖାଯାଉଛି, ଗୋଟେ ନ୍ୟୁ ଜେନେରେସନ ମନ ଥାଏ ନା। ଗୋଟେ କଥା କହିବି, ତମ ପେଟ ପୁରୁଛି ନା ନାଇଁ କହିଲ? ମାନେ ଭିୟର୍ସ ମାନଙ୍କର କମେଣ୍ଟ ଦେଖିଲେ ନା? ମୁଁ ଗୀତାପା ଗୀତାପା ନନାଙ୍କ ପେଟ କ'ଣ କେବେ ପୁରେ? ଲୋରିଆ, ତମକୁ ଆଜି ଗୋଟେ ରିକ୍ୱେଷ୍ଟ କରିବି, ତମେ ବି ଆଜି ଗୋଟେ ପଦେ ଗାଇକି ଶୁଣିବ। ମୋ ଦେହ ଭଲ ଲାଗୁନି, ତା ଦେହ ତ ବିନ୍ଧା ଚିଠି ଖାଇଲାଣି, ଦେଖେ ମୋତେ ହାର୍ଟ ଆଟାକ୍ ଆସୁଛି ପ୍ଲିଜ। ଆଜି ସନ୍ଧ୍ୟା ପାଞ୍ଚଟାରେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ସିଜନ୍ 2 କେବଳ ସିଦ୍ଧାର୍ଥ ଟିଭିରେ। ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।